ବର୍ତ୍ତମାନର ବଡ଼ ଖବର, ନାମାଙ୍କନ ଦାଖଲ କଲେ ମମତା ମହାନ୍ତ। କୁଡ଼ୁମି ସମାଜର ବରିଷ୍ଠ ନେତ୍ରୀ ମମତା ମହାନ୍ତ ବିଜେପି ରାଜ୍ୟସଭା ପ୍ରାର୍ଥୀ ଭାବେ ଭରିଲେ ନାମାଙ୍କନ। କାଲି ହୋଇଥିଲା ମମତାଙ୍କ ନାମ ଘୋଷଣା। ନାମାଙ୍କନ ବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ଦଳର ରାଜ୍ୟସଭାପତି ମନମୋହନ ସାମଲ ଉପସ୍ଥିତ। ପୁଣି ଥରେ କହି ରଖୁଛୁ ବର୍ତ୍ତମାନର ବଡ଼ ଖବର, ନାମାଙ୍କନ ଦାଖଲ କଲେ ମମତା ମହାନ୍ତ। କୁଡ଼ୁମି ସମାଜର ବରିଷ୍ଠ ନେତ୍ରୀ ମମତା ମହାନ୍ତ ବିଜେପି ରାଜ୍ୟସଭା ପ୍ରାର୍ଥୀ ଭାବେ ଭରିଲେ ନାମାଙ୍କନ। କାଲି ହୋଇଥିଲା ମମତାଙ୍କ ନାମ ଘୋଷଣା। ନାମାଙ୍କନ ବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ଦଳର ରାଜ୍ୟସଭାପତି ମନମୋହନ ସାମଲ ଉପସ୍ଥିତ।